ରିତ୍ଭିକା ଗୋଲ୍ଡ ତରଫରୁ କରାଯାଇଥିବା ଲକି ଡ୍ର କୁପନ୍ର ବିଜେତାଙ୍କର ନାମ ଆଜି ଘୋଷଣା କରାଯାଇଛି। ଏହି ଉତ୍ସବରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, କେ ବଦ୍ରିନାରାୟଣ ସୁବୁଦ୍ଧି ଏବଂ ରାଜଧାନୀର ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଯୋଗଦେଇ ଏହି ଲକି ଡ୍ର ବିଜେତାକୁ ଚୟନ କରିଛନ୍ତି। ଏହି ଲକି ଡ୍ର ବିଜେତା ହୋଇଛନ୍ତି ବିଏସ୍ଏସ୍ ନଗରର ପୂଜା ଭାରତୀ। ବିଜେତା ଭାବେ ସେ ହୁଣ୍ଡାଇ କାର୍ ଜିତିଛନ୍ତି। ଏହା ସହିତ ଚଳିତ ବର୍ଷ ଗ୍ରାହକଙ୍କ ପାଇଁ ସୁନାର ସୁଲଭ ମୂଲ୍ୟ ରହିଛି ଏବଂ ମେକିଂ ଚାର୍ଜ ଉପରେ 50% ରିହାତି ରିଥ୍ଭିକା ଗୋଲ୍ଡରେ ମିଳୁଛି ବୋଲି ଏମ୍ଡି କେ ବଦ୍ରିନାରାୟଣ ସୁବୁଦ୍ଧି କହିଛନ୍ତି। ବର୍ତ୍ତମାନ ତ ଆମର ଅଫର୍ କମିଂ ଆଉ ଦିନେ ଦୁଇ ଦିନ ପରେ ଷ୍ଟାର୍ଟ ହୋଇଯିବ। ଆମର ଗୋଲ୍ଡ ରେଟ୍ ତ ମାର୍କେଟରେ ସବୁଠୁ ଲୋଏଷ୍ଟ ରଖିଛୁ ବର୍ତ୍ତମାନ, ଆଉ ମେକିଂରେ 50% ଅଫର୍ ରଖିଛୁ। ତା ବାଦ ଏଭ୍ରି ପର୍ଚେଜରେ ଗୋଟେ ଗିଫ୍ଟ କମ୍ପଲସରି ଗିଫ୍ଟ ରଖାହେଇଛି। ତତେ ବ୍ୟତୀତ ଆପଣଙ୍କର ଏଭ୍ରି 50,000 ଉପରେ ଗୋଟେ ଗୋଟେ ଗୋଲ୍ଡ କଏନ୍ ଫ୍ରି ଦିଆଯିବ। ଆମ ଜୁଏଲରି ସେକ୍ଟର ବହୁତ ବଡ଼ ଇମ୍ପୋର୍ଟାନ୍ସ ହେଉଛି। ଆମର କଲେକ୍ସନ୍ ହେଉଛି ଭେରି ନାଇସ୍, ଆଉ ଆମେ ଟିକିଏ ସାଉଥ୍ ବେସ୍ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦେଉ। ଆଉ ଆମର ଯେଉଁ ଗୋଲ୍ଡର ଡିଜାଇନ୍ଟା ବହୁତ ଲାଇଟ୍ ୱେଟ୍ ରହେ, ଯେଉଁଥିରେ କଷ୍ଟମରକୁ ବର୍ତ୍ତମାନ ଯେଉଁ ରେଟ୍ ହାଇକ୍ ଥିଲେ ମଧ୍ୟ ସେମାନେ ବହୁତ ସୁହାଏ। ଇମ୍ପାକ୍ଟ ତ ଡେଫିନେଟ୍ଲି ପଡ଼ିଛି। ଆମେ ବି କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରୁଛୁ, ବର୍ତ୍ତମାନ ଯେଉଁ କୋଭିଡ଼୍ର ଯେଉଁ ରେପିଡ୍ ଗ୍ରୋଥ୍ ଓଡ଼ିଶାରେ ମାନେ ଭୁବନେଶ୍ୱର ପାର୍ଟିକୁଲାର ଯେଉଁ ଅଛି, ଆଉ ଆମେ ଦୋକାନ ଭିତରେ ବି ସେଫ୍ଟି ଲାଇନ୍ ଫିଲ୍ଡକୁ ମାନେ ପ୍ରୋଭାଇଡ଼୍ କରୁଛୁ, ଆଉ କଷ୍ଟମରମାନଙ୍କୁ ରିକ୍ୱେଷ୍ଟ ବି କରୁଛୁ ସେମାନେ ବି ତାଙ୍କର ସେଫ୍ଟି ପ୍ରିକସନ୍ ନେଇକରି ଦୋକାନରେ ଆସନ୍ତୁ।